ମୁଇଁ ହେଉଛି ଧର୍ମଦେବ ମାନିଥାଏ ଯୋଉ ପ୍ରାଣୀ ବୈକୁଣ୍ଠ ଭୁବନ ଆଉ ଯେଉଁ ମଣିଷ ଅନ୍ତରରେ ସାଇତି ରଖିଥାଏ ମରଣ କାଳରେ ମୁଁ ତାର ସଖା ହଉଥାଏ ସଖା ତେଣୁ ମୁଁ ଧର୍ମ ଥିଲି ଅଛି ଆଉ ରହିବି ମଧ୍ୟ ସମସ୍ୟା ନେଇ ଆସିଛୁ ଆମେ ତୁମରି ନିକଟରେ ଏହାର ସମାଧାନ ତୁମେ ହିଁ କରିବ। ସମସ୍ୟା এই সমস্যা নেই আসছে ধর্ম নিকটে কুহ শীঘ্র বর্ণনা করো ধর্ম নিকটে হে ধর্মদেব କୁହନ୍ତୁ ଆମ ଦୁହିଁଙ୍କ ମଧ୍ୟରେ ବଡ଼ କିଏ ମୁଁ ନାଇଁ ଲକ୍ଷ୍ମୀ ଚନ୍ଦନ ରଖି ଶୀଘ୍ର ଆମ ପ୍ରଶ୍ନର ଉତ୍ତର କୁହ ଧର୍ମଦେବ ଏ ସଂସାର ମଧ୍ୟରେ ମୁଁ ବଡ଼ ନା ଏ ସରସ୍ୱତୀ ବଡ଼? କୁହ ଧର୍ମ ବୀର ମନ କରି ସ୍ଥିର କିଏ ବଡ଼ କିଏ ସାନ କୁହ ଧର୍ମ ବୀର ମନ କରି ସ୍ଥିର କିଏ ବଡ଼ କିଏ ସାନ तुम्हारे श्रीमुख सुनीले बारता तुम्हारे श्रीमुख सुनीले बारता केंत हेबो आम मनारे नाराखे दंडा बसता तुहिं कसारू मनारे नाराखे दंडा बसता तुहिं कसारू तुहिं कमाथारू हे बाजी निशा तुहिं कमाथारू हे बाजी निशा हमारे दादा हमारे ତୁମର ସମ୍ମୁଖେ ଯିଏ କରିବ ସେ ଜୀବନକୁ ଅଗ୍ନିରେ କରିବ ପ୍ରାଣ ଧର୍ମଦେବ ଏ ସଂସାର ମଧ୍ୟରେ ମୁଁ ବଡ଼ ନା ଏ ସରସ୍ୱତୀ ବଡ଼? କହୁଛି ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ କହିବାକୁ ଗଲେ ମୋ ଦୁହିଁଙ୍କ ଠାରୁ ମୁଁ ହେଉଛି ବଡ଼ ତୁମେ